ମୁଁ ଜାଣିନି ତୋର ପଢ଼ାରେ ପରଫର୍ମାନ୍ସ କେମିତି ରୁହେ। ହୋଇପାରେ ତୁ ଗୋଟେ ଟପର ଷ୍ଟୁଡେଣ୍ଟ, ଆଉ ଏହା ବି ହୋଇପାରେ ଯେ ତୁ ଗୋଟେ ଟିପିକାଲ ବ୍ୟାକ୍ ବେଞ୍ଚର। ଯଦି ତୁ ଗୋଟେ ଟପର, ତେବେ କଂଗ୍ରାଚୁଲେସନ୍ସ। ମୁଁ ଜାଣେ, ଟପର ହେବା ପାଇଁ ତୋତେ ଜୀବନରେ ବହୁତ ମେହନତ କରିବାକୁ ପଡ଼ିଛି। ବାସ୍, ନିଜର ମେହନତକୁ ଜାରି ରଖି ଜୀବନରେ ଆଗକୁ ଆହୁରି ସଫଳତା ପାଇଯା। କିନ୍ତୁ ଯଦି ତୁ ଗୋଟେ ଟପର ନୁହେଁ କିମ୍ବା ତୁ ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟର ଆଖ୍ୟା ଆଜି ପର୍ଯ୍ୟନ୍ତ ପାଇପାରିନୁ, ତେବେ ଡବଲ କଂଗ୍ରାଚୁଲେସନ୍ସ। କାରଣ ଇତିହାସ ସାକ୍ଷୀ ଅଛି, ବ୍ୟାକ୍ ବେଞ୍ଚର୍ସ ମାନେ ହିଁ ମହାନ ଇତିହାସ ରଚନା କରନ୍ତି। ମୁଁ ନିଜେ ମୋ ଆଖିରେ ଏମିତି ଅସଂଖ୍ୟ ଉଦାହରଣ ଦେଖିଛି, ଯେଉଁମାନେ କି ଜିରୋରୁ ହିରୋ ପାଲଟି ଯାଇଛନ୍ତି। ମୁଁ ତୋତେ କେବଳ ଗୋଟେ ହିଁ ସଜେସନ୍ ଦେଉଛି। ତୁ ଯଦି ନିଜକୁ ଗୋଟେ ବ୍ୟାକ୍ ବେଞ୍ଚର ହିସାବରେ ଦେଖୁ ତ ଠିକ୍ ଅଛି, କିନ୍ତୁ ପଢ଼ାରେ କେବେ ବି ଅବହେଳା କରେନି। ନିଜର 100% ପାଠରେ ଢାଳିଦେ। ହେଇପାରେ ତୁ ଟପ୍ପର ହେବୁନି, କିନ୍ତୁ ବିଲିଭ୍ ମି, ତୁ ଦୁନିଆରେ ଦିନେ ଏମିତି କାମ କରିବୁ ଯାହା ଶହେ ଶହେଟି ଟପ୍ପର କରିନଥିବେ। ଆଉ ହଁ, ମୁଁ ନିଜ ଅନୁଭବରୁ କହୁଛି, ପାଠ ଜୀବନର ସବୁ କ୍ଷେତ୍ରରେ ସାହାଯ୍ୟ କରେ। ତୁ ଆଜି ବୁଝିପାରୁନଥିବୁ, କିନ୍ତୁ ଭବିଷ୍ୟତରେ ନିଜେ ବୁଝିଯିବୁ। ଯଦି ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇପାରିଲା, ଯଦି ମୂର୍ଖ କାଳିଦାସ ମହାନ ପଣ୍ଡିତ ହୋଇପାରିଲା, ଯଦି ଭୟଙ୍କର ଅଙ୍ଗୁଳିମାଳ ସନ୍ଥ ହୋଇପାରିଲା, ତେବେ ବିଶ୍ୱାସ କର, ତୋର ବି ପରିବର୍ତ୍ତନ ସମ୍ଭବ। ତୋ ଭିତରେ ବି ଲୁଚି ରହିଛି ମହାନ ହେବାର ସେ ସମସ୍ତ ସମ୍ଭାବନା, ଯାହା ଆଜି ପର୍ଯ୍ୟନ୍ତ ତୁ ନିଜ ବିଶ୍ୱାସର ଅଭାବରୁ ଦେଖିପାରିନୁ। ଶେଷରେ ପୁଣି ଥରେ କହିବି, ବ୍ୟାକ୍ ବେଞ୍ଚର୍ସ ହିଁ ଇତିହାସ ରଚନା କରନ୍ତି।